ନମସ୍କାର, ମୁଁ ସୀତାରାମ। କ'ଣ ଆପଣ ଜାଣିଛନ୍ତି, ଯଦି ଆପଣ ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କର କୌଣସି କାରଣବଶତଃ ଚାଲାଣ କଟାଯାଉଛି? ଆଜ୍ଞା, ଯଦି ଆପଣଙ୍କର କୌଣସି କାରଣବଶତଃ ଚାଲାଣ କଟାଯାଉଛି, ତ ଆପଣଙ୍କର ଯିଏ ଚାଲାଣ କାଟୁଛନ୍ତି, ଯେଉଁ ଅଫିସର ଆପଣଙ୍କର ଚାଲାଣ କାଟୁଛନ୍ତି, ଆପଣ ତାଙ୍କ ର୍ୟାଙ୍କ ଦେଖିବା ନିହାତି ଦରକାର ଆଜ୍ଞା। କାରଣ ଯଦି ତାଙ୍କର ର୍ୟାଙ୍କ ଏଏସ୍ଆଇ ଠୁ ଅଧିକ, ମାନେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଠୁ ଅଧିକ ହେଉଛି, ତାହେଲେ ସେମାନେ ଆପଣଙ୍କର 100 ଟଙ୍କାରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଚାଲାଣ କାଟିପାରିବେ। ଯଦି ତାଙ୍କର ର୍ୟାଙ୍କ 100 ଟଙ୍କାରୁ, ଯଦି ତାଙ୍କ ର୍ୟାଙ୍କ ଏଏସ୍ଆଇରୁ କମ୍ ରହୁଛି, ତ ଯେମିତିକି କନେଷ୍ଟବଳ, ହେଡ଼୍ କନେଷ୍ଟବଳ, ତ ସେମାନେ ଆପଣଙ୍କ ପାଖରୁ 100 ଟଙ୍କାରୁ କମ୍ ଚାଲାଣ କାଟିପାରିବେ ଆଜ୍ଞା। ଯଦି ଏମିତି କିଛି ଆପଣ ହେବାର ଦେଖୁଛନ୍ତି, ତ ତାହାର ଏକ ଭିଡ଼ିଓ ରେକର୍ଡ଼ିଂ କରିକି ଆପଣ ଷ୍ଟେଟ୍ ପୋଲିସ କମ୍ପ୍ଲେନ୍ ଅଥରିଟି କିମ୍ବା ଆପଣ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରଙ୍କ ପାଖରେ ଏହାର ଏକ କମ୍ପ୍ଲେନ୍ କରିପାରିବେ ଆଜ୍ଞା। ଆପଣ ସଠିକ୍ ତଥ୍ୟ ପ୍ରମାଣ ସହିତ ଯଦି କମ୍ପ୍ଲେନ୍ କରୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କୁ ନ୍ୟାୟ ମିଳିବ ଆଜ୍ଞା। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।